ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ଭାରତର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଏହାର ଆନ୍ସର୍ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ଭାରତର ସବୁଠାରୁ ଲମ୍ବା ନଦୀ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଭାରତର ସବୁଠାରୁ ବଡ଼ ହ୍ରଦର ନାମ କ'ଣ? ଏହାର ଆନ୍ସର୍ ହେଉଛି ଉଲାର ହ୍ରଦ। ଭାରତର ସବୁଠାରୁ ବଡ଼ ହ୍ରଦ ଉଲାର ହ୍ରଦ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଭାରତର ସବୁଠାରୁ ଲମ୍ବା ନଦୀବନ୍ଧର ନାମ କ'ଣ? ଏହାର ଆନ୍ସର୍ ହେଉଛି ହୀରାକୁଦ ନଦୀବନ୍ଧ। ଭାରତର ସବୁଠାରୁ ଲମ୍ବା ନଦୀବନ୍ଧ ହେଉଛି ହୀରାକୁଦ ନଦୀବନ୍ଧ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଭାରତର ସବୁଠାରୁ ଚଉଡ଼ା ନଦୀର ନାମ କ'ଣ? ଏହାର ଆନ୍ସର୍ ହେଉଛି ବ୍ରହ୍ମପୁତ୍ର ନଦୀ। ବ୍ରହ୍ମପୁତ୍ର ନଦୀ ହେଉଛି ଭାରତର ସବୁଠାରୁ ଚଉଡ଼ା ନଦୀ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଏହାର ଆନ୍ସର୍ ହେଉଛି ରାଜସ୍ଥାନ। ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇ ଭାରତର ସବୁଠାରୁ ବଡ଼ ସହର ଅଟେ। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ ଏବଂ ଏହା କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେଉଛି କୁତବ ମିନାର। ଏହା ଦିଲ୍ଲୀରେ ଅବସ୍ଥିତ। ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ ହେଉଛି କୁତବ ମିନାର ଏବଂ ଏହା ଦିଲ୍ଲୀଠାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚେନ୍, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଏହାର ଆନ୍ସର୍ ହେଉଛି 28ଟି। ବର୍ତ୍ତମାନ ଭାରତରେ 28ଟି ରାଜ୍ୟ ରହିଛି। ନେକ୍ସଟ କ୍ୱେଶ୍ଚେନ୍, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଏହାର ଆନ୍ସର୍ ହେଉଛି ଆଠଟି। ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଆମ ଭାରତରେ ରହିଛି। ନେକ୍ସଟ କ୍ୱେଶ୍ଚେନ୍, ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳର ନାମ କ'ଣ? ଏହାର ଆନ୍ସର୍ ହେଉଛି ଲଦାଖ। ଲଦାଖ ହେଉଛି ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ ଅଟେ।